ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି କି? ଯଦି ହଁ, ତାହେଲେ ଆପଣ ହୋଇଯିବେ ମାଲାମାଲ, ପାଇବେ ଲକ୍ଷ ଲକ୍ଷ ଟଙ୍କା। ଏହାକୁ ଆପଣ ମିଛ ବୋଲି କେବେ ହେଲେ ଭାବନ୍ତୁ ନାହିଁ, ଏହା ହେଉଛି ନିରାଟ ସତକଥା। ଚଳିତ ବର୍ଷ ଦୀପାବଳିରେ କିଛି ପୁରୁଣା ନୋଟ୍ ଏବଂ ମୁଦ୍ରା ଆପଣଙ୍କ ଭାଗ୍ୟକୁ ବଦଳାଇ ଦେଇପାରେ। ଏଥିଯୋଗୁଁ ଆପଣ ଲକ୍ଷପତି ହେବାର ସୁଯୋଗ ରହିଛି। ତେବେ ଆଉ ଡେରି ନକରି ଏବେଠାରୁ ଆପଣ ଏମିତି ନୋଟ୍ ଖୋଜିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି ନୋଟ୍ ଅଛି, ତେବେ ଆପଣ ଲକ୍ଷପତି ହେବା ନିଶ୍ଚିତ। ଏବେ ଜାଣନ୍ତୁ ପୁରୁଣା ନୋଟ୍କୁ ନେଇ କ'ଣ କଲେ ଆପଣ ଲକ୍ଷପତି ହୋଇପାରିବେ। ଆପଣଙ୍କୁ କେବଳ ଇବେ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ଆପଣ ଆପଣଙ୍କ ନୋଟ୍ ଉପରେ ବଲି ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ବର୍ତ୍ତମାନ ଜାଣନ୍ତୁ ଆପଣଙ୍କୁ ଏଥିପାଇଁ କେଉଁ ନୋଟ୍ ସବୁ ନେବାକୁ ହେବ। ଭାରତୀୟ ମୁଦ୍ରାରେ କମ୍ ଦେଖିବାକୁ ମିଳୁଥିବା ନୋଟ୍ଗୁଡ଼ିକର ନିଲାମ ଇବେରେ ଡକାଯାଏ। ଇବେ ସବୁବେଳେ ନୋଟ୍ର ବୋଲି ଲଗାଇଥାଏ। ଏହି ବୋଲିରେ ଯେକୌଣସି ସାଧାରଣ ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। 786 କ୍ରମିକ ନୋଟ୍ ଉପରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୋଲି ଲଗାଇପାରିବେ ଗ୍ରାହକ। ଏହା ବାଦ୍ ଯଦି ଆପଣଙ୍କ ପାଖରେ 786 କ୍ରମିକ ଥିବା ନୋଟ୍ ନାହିଁ, ତେବେ ଆପଣ ସମାନ ନମ୍ବର ଥିବା ନୋଟ୍ରୁ ମଧ୍ୟ ରୋଜଗାର କରିପାରିବେ। ନିକଟରେ ଏକ 10 ଟଙ୍କିଆ ନୋଟ୍ ମିଳିଥିଲା ଯେଉଁଥିରେ କ୍ରମିକ ନମ୍ବର ସମାନ ଥିଲା। ଏହି ନୋଟ୍ ବଦଳରେ ବୋଲି ଲଗାଇଥିବା ଗ୍ରାହକଙ୍କୁ 3,300 ଟଙ୍କା ମିଳିଥିଲା। ତେଣୁ ଆପଣ ମଧ୍ୟ ସେହିପରି ବିଶେଷ ନୋଟ୍ରୁ ରୋଜଗାର କରିବାକୁ ସକ୍ଷମ ହୋଇପାରିବେ। ସେହିପରି ଯଦି ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ଅଛି ଏବଂ ତାକୁ 1970 ଛପାଯାଇଛି, ତାହେଲେ ଏହି ନୋଟ୍ର ମୂଲ୍ୟ ବର୍ତ୍ତମାନ 10,250 ଟଙ୍କା ରହିଛି। ଯଦି ଆପଣଙ୍କ ପାଖରେ ଏପରି ନୋଟ୍ ରହିଛି, ତେବେ ଏହାର ବୋଲି ଲଗାଇବାରେ ଆପଣଙ୍କୁ 10,250 ଟଙ୍କା ମିଳିପାରିବ। ଏହା ସହିତ 10 ଟଙ୍କିଆ ପୁରୁଣା ନୋଟ୍ ଯଦି 1951 ଛପାଯାଇଥାଏ, ତାହା ଧଳା ଏବଂ ହାଲକା ନୀଳ ରଙ୍ଗର ହୋଇଥାଏ, ତେବେ ଏଥିରୁ 1,00,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ବହୁ ବର୍ଷ ପୁରୁଣା ଯୋଗୁଁ ଏହି ନୋଟ୍ କମ୍ ଦେଖିବାକୁ ମିଳିଥାଏ। ଶେଷରେ ଜାଣିବା ବୈଷ୍ଣୋଦେବୀଙ୍କ 5 ଏବଂ 10 ଟଙ୍କିଆ ମୁଦ୍ରା ସମ୍ପର୍କରେ। ଯଦି ଆପଣଙ୍କ ପାଖରେ ମାତା ବୈଷ୍ଣବଦେବୀଙ୍କ 5 ଏବଂ 10 ଟଙ୍କିଆ ମୁଦ୍ରା ଅଛି, ତେବେ ଆପଣ ଏହାକୁ ବିକ୍ରି କରି ଟଙ୍କା ରୋଜଗାର କରିପାରିବେ। ଏହି ବିରଳ ମୁଦ୍ରାଗୁଡ଼ିକ 2002 ବୋଲି କରାଯାଇଛି। ବୈଷ୍ଣବଦେବୀଙ୍କୁ ହିନ୍ଦୁ ଧର୍ମରେ ପୂଜା କରାଯାଉଥିବାରୁ ଏହି ମୁଦ୍ରାକୁ ବହୁତ ଭାଗ୍ୟବାନ ବୋଲି ମନେ କରାଯାଇଥାଏ। ତେଣୁ ଲୋକମାନେ ଏହିପରି ମୁଦ୍ରାକୁ 1,00,000 ଟଙ୍କାରେ କିଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।